ଯେଉଁମାନେ ଗିରଫ ହେଇଛନ୍ତି ପୂର୍ବ ଶତ୍ରୁତା, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି? ନାଇଁ ଆଜ୍ଞା, ଯୋଉ 3 ଜଣ ଆରେଷ୍ଟ ହେଇଛନ୍ତି ତାଙ୍କୁ ତ ଆମେ ଆଗରୁ ବି ଚିହ୍ନି ନଥିଲୁ କି ଜାଣି ନଥିଲୁ। ଯୋଉମାନଙ୍କୁ ଆମେ ଯାହାଙ୍କ ନାଁ ପୋଲିସ ଲାଷ୍ଟରେ ଧଇଲେ, ରବି ଦାସ। ରବି ଦାସ ବି ପୂର୍ବରୁ ଥରେ ବାପାଙ୍କୁ ସେ କାତି ଦେଖେଇଥିଲେ। ସେତେବେଳେ ଯଦି ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଏଭଳି ପରିଣାମ ଆମକୁ ଭୋଗିବାକୁ ପଡ଼ିନଥାନ୍ତା। ସେତେବେଳେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିଥିଲା। ଆଜି ଯେତେବେଳେ ରବି ଦାସ ନାଁ ଉଠୁଛି, ରବି ଦାସକୁ ଗିରଫ କରିବାକୁ ବି ପୋଲିସ ସକ୍ଷମ ନୁହଁ। ପୋଲିସ ଯେତେବେଳେ ମାଫିଆ ଯେତେବେଳେ ରବି ଦାସର କୋଉ କୁଆରୀ ଆଜ୍ଞା ଚାଲୁଛି ଯେ ଡକ୍ତରୀ ତ ଲିଜ୍ ନାହିଁ, ସିଏ ଚୋରି କରି ଖାଉଛନ୍ତି। କାହା ପୋଲିସ ରବି ଦାସର କୋଉଠି କ୍ରସର ଅଛି, କୋଉଠି ଲିଜ୍ ନେଇଥିଲେ, ସେଇଟାକୁ ଫାଷ୍ଟ ତଦନ୍ତ କରିଛନ୍ତି କି? ରବି ଦାସ ଜଣଙ୍କ ପାଖରେ କାହା ପାଖରେ ସିଏ ଜଣେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଫାଷ୍ଟ ପଚରା ଉଚରା ତଦନ୍ତ ପରିସରକୁ ଆଣିଛନ୍ତି କି? କାହାକୁ ଆଣିନାହାନ୍ତି। ପୋଲିସ କେବଳ 3 ଜଣଙ୍କୁ କାହାକୁ ଆରେଷ୍ଟ କରିଛନ୍ତି, ତାଙ୍କ ସହିତ ଆମର କିଛି ବି ଲିଙ୍କ ନାହିଁ। ଯୋଉମାନଙ୍କୁ ବି ଆରେଷ୍ଟ କରିଛନ୍ତି ସେମାନଙ୍କୁ ଖସେଇ ଦବା, ଯୋଉ ମୁଖ୍ୟ ଷଡଯନ୍ତ୍ରକାରୀ କି ଖସେଇ ଦବା ନାକି ଏକ ଯୋଜନା ପ୍ରସ୍ତୁତ କରି ଆରେଷ୍ଟ କରିଛନ୍ତି।